ସେଥର ତ ମାଙ୍କ ପାଇଁ ଟାବଲେଟ ଆଣିଲ ନାହିଁ ଆଜି ତାଙ୍କ ପାଇଁ ମନେ କରିକି ଆଣିବ ହେଲା ଭୁଲିବନି ଯେମିତି। ସେଥର ତ କହିଥିଲି ମା ପଟିକା ଆଣିଦବ ବୋଲି ଏଥର ଆଣିଲା କି ନାହିଁ କିଏ ଜାଣି। ନାଇଁ ମା ସେ ମନେ ପକେଇକି ଆଣିବ ମୁଁ ତାଙ୍କୁ କହିଛି ଆଣିବ ବୋଲି ଆଜି। ପଟିକା ଆଣି ଦେଇଛୁ କି ନାହିଁ? हाँ आनी देली माँ एथर तो गोटे आई देने सोने तो गोटे आने तो ଯାହା ହେଲେ ମୋ ପୁଅ ଆଉ खुशी तो ଖୁସି